ସମସ୍ୟା ମଧ୍ୟ ଯେ 2020 ସେଇଭଳି ସ୍ନେହ ସ୍ରୋତ ଆମ ପ୍ରତି ଥାଉ। ମୁଁ ପ୍ରଥମେ ଆପଣମାନଙ୍କୁ ଟିକେ ପରିଚୟ କରିଦେବାକୁ ଚାହୁଁଛି, କାରଣ ଆପଣମାନେ ସମସ୍ତେ ଚିହ୍ନା ମୁଖ ଦେଖୁଛନ୍ତି, କିନ୍ତୁ ସେଇ ଚିହ୍ନା ମୁଖ ଭିତରେ କିଛି ପରିବର୍ତ୍ତନ ମଧ୍ୟ ଘଟିଛି। ମୁଁ ପ୍ରଥମେ ଆପଣଙ୍କୁ ପରିଚୟ କରିଦେବାକୁ ଚାହୁଁଛି, ଆମର ନବନିଯୁକ୍ତ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଭାଗିଗଲା, ଯିଏ ନୂତନ ଭାବେ ଏଥର ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଇଛନ୍ତି। ମୋ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଶିମଳିଆରୁ ଭାରତୀୟ ଜନତା ପାର୍ଟିର ବିଜେପି ଟିକେଟରେ ଲଢୁଥିବା ଶ୍ରୀ ପଦ୍ମରତନ ପଣ୍ଡା ମହୋଦୟ, ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି ମହୋଦୟ, ଆମ ସହିତ ଅଛନ୍ତି ସ୍ୱରରୁ ଭାରତୀୟ ଜନତା ପାର୍ଟିରେ ଲଢୁଥିବା ଆମର ରାକେଶ ମଲ୍ଲିକ ମହୋଦୟ, ଆମ ସହିତ ଅଛନ୍ତି ଜଳେଶ୍ୱର ପୂର୍ବତନ ବିଧାୟକ ତଥା ଆମ ସମସ୍ତଙ୍କର ପୂଜ୍ୟ ଶ୍ରୀଯୁକ୍ତ ଜୟନାରାୟଣ ମହାନ୍ତି ମହୋଦୟ, ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ଆମ ସହିତ ଅଛନ୍ତି ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକ ମହୋଦୟ, ଏବଂ ଆମ ସହିତ ବର୍ତ୍ତମାନ ପହଞ୍ଚିଲେ ଆମର ବଗରାଇର ଭାରତୀୟ ଜନତା ପାର୍ଟି ଟିକେଟରୁ ଲଢୁଥିବା ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟ, ଆମ ସହିତ ଅଛନ୍ତି ଆପଣଙ୍କର ଅତି ପ୍ରିୟ ସଦର ବିଧାୟକ ତଥା ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ ମହୋଦୟ। ଆଜି ଏସବୁ ବିଷୟରେ ଯିଏ ଆପଣମାନଙ୍କୁ ସବୁ କଥା ଜଣେଇବେ, ସେ ଆମ ସମସ୍ତଙ୍କର ପ୍ରିୟ ତଥା କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଜିଲ୍ଲା ସଭାପତି ନବନିଯୁକ୍ତ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ବାଗିନ୍ଦ୍ରନାଥଙ୍କୁ ସେ ଆଜିର ମିଡିଆର ବିଷୟରେ ଆପଣଙ୍କୁ ସମ୍ୟକ ସୂଚନା ଦେବେ, ତାପରେ ଅନ୍ୟାନ୍ୟ ଯେଉଁ ଅତିଥି ଅଛନ୍ତି ସେ ବିଷୟରେ ପୂର୍ଣ୍ଣ ସୂଚନା ଦେବେ। ଶ୍ରୀ ଉମାକାନ୍ତ ମହାପାତ୍ର ବାଗିନ୍ଦ୍ରନାଥ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ତରଫରୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ମୁଁ ନୂତନ ଭାବରେ ଜିଲ୍ଲା ସଭାପତି ଦାୟିତ୍ୱ ନେବା ପରେ ଏହା ମୋର ପ୍ରଥମ ସାମ୍ବାଦିକ ସମ୍ମିଳନୀ ଏବଂ ଦଳ ତରଫରୁ ମଧ୍ୟ ଇଏ ପ୍ରଥମ ସାମ୍ବାଦିକ ସମ୍ମିଳନୀ, ତେଣୁ ମୁଁ ଆଶା କରୁଛି ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଆମର ବାର୍ତ୍ତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ସହଯୋଗ କରିବେ, ଏବଂ ଆଗାମୀ ଦିନରେ ମଧ୍ୟ ଦଳର ସବୁ ଆଭିମୁଖ୍ୟକୁ ଆପଣମାନେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଆମକୁ ସହଯୋଗ କରିବେ। ଆଜିର ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ନାଗରିକତା ସଂଶୋଧନ ଆଇନ ଯାହାକି ପାର୍ଲାମେଣ୍ଟରେ ଉଭୟ ଗୃହରେ ପାରିତ ହୋଇଛି, ଏବଂ ଏହି ଆଇନ ସପକ୍ଷରେ ଆମକୁ ସାମ୍ବାଦିକ ସମ୍ମିଳନୀ କରିବାକୁ ପଡ଼ୁଛି, ଲୋକଙ୍କୁ ବୁଝାଇବାକୁ ପଡ଼ୁଛି, କାରଣ ଏହାର ପ୍ରକୃତ ଅର୍ଥକୁ ବିକୃତ କରିକିରି ବିରୋଧୀ ଦଳମାନେ ଏହାକୁ ପ୍ରଚାର କରୁଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସମସ୍ତଙ୍କର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆପଣଙ୍କ ସାମ୍ନାରେ ବିସ୍ତୃତ ବିବରଣୀ ରଖିବେ। ସମସ୍ତଙ୍କୁ ନମସ୍କାର, ଏଇଟା ହଉଛି ନା ସୁଇଚଟା ଦେଇ ଦିଅ, ଏଇଟା ସମସ୍ତଙ୍କୁ ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାରା ଦେଶରେ ବର୍ତ୍ତମାନ କିଛି ଲୋକ ନିଆଁ ଜଳାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଯାହା ବର୍ତ୍ତମାନ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ପରିଣତ ହୋଇଛି, ତାକୁ ବିରୋଧ କରିକି ଏନ୍ଆର୍ସିକୁ ବିରୋଧ କରିକି ଏ ଯେଉଁ ଲଢ଼େଇ ଚାଲିଛି, ଏଇଟା ଗୋଟେ ଦେଶ ବିରୁଦ୍ଧରେ ଘାତକ ଆକ୍ରମଣ ବୋଲି କୁହାଯାଇପାରିବ। ଏହାର ଇତିହାସ ବହୁତ ପୁରୁଣା, ସେଇମାନଙ୍କୁ ଏହି ଅଧିକାର ଦିଆଗଲା। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କାହାରି ନାଗରିକତା ଅଧିକାରକୁ ଛିନ୍ନ କରୁନାହିଁ, ବରଂ ନାଗରିକତା ଅଧିକାର ଦେଉଛି ସେଇମାନଙ୍କୁ ଯେଉଁମାନେ ଧାର୍ମିକ ପ୍ରତାଡ଼ନାର ଶିକାର ହୋଇକି ନିଜ ଦେଶରେ ଶରଣାର୍ଥୀ ହୋଇଛନ୍ତି। ଭାରତବର୍ଷରେ ନାଗରିକତା ସମ୍ପର୍କରେ ଯେଉଁ ଆଇନ ଅଛି 1955 ସିଟିଜେନସିପ୍ ଆକ୍ଟ, ସେ ଅନୁସାରେ ଯେଉଁମାନେ ଇଲିଗାଲ ଇମିଗ୍ରାଣ୍ଟ ମାନେ ବେଆଇନ ଭାବରେ ବିନା ଭିସା ପାସପୋର୍ଟରେ ପ୍ରବେଶ ଯିଏ କରିଛି ସେ ଇଲିଗାଲ ଇମିଗ୍ରାଣ୍ଟ, କିମ୍ବା ଯିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ଭିସା ପାସପୋର୍ଟ ଆଣିଛି ସେ ସମୟାବଧି ପୁରିଯିବା ପରେ ଏଠି ରହିଯାଇଛି ଅନଧିକୃତ ଭାବରେ, ସେ ବି ଇଲିଗାଲ ଇମିଗ୍ରାଣ୍ଟ।
ଏଭଳି ପାଇଁ ଦଣ୍ଡର ବ୍ୟବସ୍ଥା ହେଉଛି, ଏମାନଙ୍କୁ ଜେଲରେ ରଖାଯାଇପାରିବ କିମ୍ବା ଏମାନଙ୍କୁ ତାଙ୍କ ଦେଶକୁ ଛଡ଼ାଯାଇପାରିବ, ଏହିପରି ଗୋଟେ ଅନିଶ୍ଚିତତା ଥିବା କାରଣରୁ ଅନେକ ଲୋକ ବଡ଼ ଭୟଭୀତ ହେଇକି ରହୁଥିଲେ। ଆମେ ଦେଖିବା ଯେ ବର୍ତ୍ତମାନ କଂଗ୍ରେସ କହୁଛି ଯେପରି ଆଇନ ମୁସଲମାନ ବିରୋଧୀ ଏବଂ ଇଏ ଧର୍ମ ଆଧାରରେ ଦେଶକୁ ବିଭାଜନ କରୁଛି, ଏଇଟା ଶୈତାନର ବେଦପାଠ ଭଳିଆ କଂଗ୍ରେସ ପାର୍ଟିରେ ଏଇଟା ବଡ଼ ଅଶୋଭନୀୟ ଲାଗୁଛି। କାରଣ ଏ ଦେଶକୁ 1947 ମସିହାରେ ରାଜନୈତିକ ଆଧାରରେ ନୁହେଁ, ଆର୍ଥିକ ଆଧାରରେ ନୁହେଁ, ଭୌଗୋଳିକ ଆଧାରରେ ନୁହେଁ, ଐତିହାସିକ ଆଧାରରେ ନୁହେଁ, ସାମ୍ପ୍ରଦାୟିକ ଆଧାରରେ ବିଭାଜନ କରିବାର ଯଦି ଦାୟିତ୍ୱ କାହାକୁ ମିଳିବ ସେ ହେଉଛି କଂଗ୍ରେସ ପାର୍ଟି। ଆମେ କହିନଥିଲୁ ଯେ ଆମେ ମୁସଲମାନ ସହିତ ମିଶିକି ରହିପାରିବୁନି, ଟୁ ନେସନ ଥିଓରିର ପ୍ରବକ୍ତା ଆମେ ନୁହଁ, ତା ଆଗରେ ମଥା ପାତିକି ତାକୁ ମାନି ନେବା ପାଇଁ କଂଗ୍ରେସକୁ କେହି ବାଧ୍ୟ କରିନଥିଲା। ଇଏ ଆଭଏଡେବୁଲ ଥିଲା, ଇଏ ଅପରିହାର୍ଯ୍ୟ ନଥିଲା। ସେକ୍ରେଟେରୀ ଅଫ୍ ଷ୍ଟେଟ୍ ଫର୍ ଇଣ୍ଡିଆ ଲର୍ଡ ମାଉଣ୍ଟ ବାଟନ୍ଙ୍କୁ ଗୋଟେ ଚିଠି ଲେଖିକି ଜଣାଇଥିଲେ, ଲିଭ୍ ଇଣ୍ଡିଆ ଇଦର ଡିଭାଇଡେଡ୍ ଅର୍ ଅନ୍ଡିଭାଇଡେଡ୍ ବାଇ ଜୁନ୍ 48, ଦିସ୍ ଇଜ୍ ପାର୍ଟ ଅଫ୍ ରେକର୍ଡେଡ୍ ହିଷ୍ଟ୍ରି। କିନ୍ତୁ ସେମାନେ ଏତେ ବ୍ୟାକୁଳ ହେଇଯାଇଥିଲେ କି ବିଭାଜନକୁ ସ୍ୱୀକାର କରିନେଲେ। ପୂଜନୀୟ ବାପୁ ଦେଶବାସୀଙ୍କୁ ଆଶ୍ୱସ୍ତ କରିଥିଲେ ଆଉ କହିଥିଲେ, ମାଇ ହୋଲ୍ ସୋଲ୍ ରେଡ୍ସ ଏଗେନ୍ଷ୍ଟ ଦ ଆଇଡିଆ ଅଫ୍ ପାର୍ଟିସନ୍, ଇଣ୍ଡିଆ ୱିଲ୍ ବି ଡିଭାଇଡେଡ୍ ଅନ୍ ମାଇ ଡେଡ୍ ବଡି। ନେହେରୁ ବି ଲୋକଙ୍କୁ ଆଶ୍ୱସ୍ତ କରିଥିଲେ ଯେ ବିଭାଜନକୁ ଆମେ କରିବାକୁ ଦେବୁନି, ଦିସ୍ ଇଜ୍ ଏ ଫାଣ୍ଟାଷ୍ଟିକ୍ ନନ୍ସେନ୍ସ। କିନ୍ତୁ ଦୁର୍ଭାଗ୍ୟକୁ ଅତ୍ୟନ୍ତ କଠୋର ବାସ୍ତବତାରେ ପରିଣତ ହେଲା, ଦେଶ ବିଭାଜିତ ହେଇଗଲା। ଦେଶ ବିଭାଜନ ବେଳେ 40 କୋଟି ଲୋକଙ୍କର ମତ ନିଆଯାଇ ନଥିଲା, ଅଳ୍ପ କେତେଜଣ ହାତ ଗଣତି ନେତା ବସିକରି ନିର୍ଣ୍ଣୟ ନେଲେ ଏବଂ ଦେଶ ବିଭାଜିତ ହେଇଗଲା। ପଞ୍ଜାବ ଯେଉଁଠି ଗୁରୁ ନାନକ ଜନ୍ମ ହେଇଥିଲେ ନନକାନା ସାହିବ, ସେ ଆମଠୁ ଅଲଗା ହେଇଗଲା। ଆଜି ନନକାନା ସାହିବରେ ଯେଉଁ ଦୁର୍ଘଟଣା ଘଟିଲା, ଯେପରି ଭାବରେ ଶିଖମାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କରାଗଲା ଆଉ ତାଙ୍କ ସରକାର ତାଙ୍କ ମନ୍ତ୍ରୀ ଯେପରି ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି ନିର୍ଲଜ୍ଜତା ପୂର୍ବକ, ସେ ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟର ଯଥାର୍ଥତା ପ୍ରତିପାଦନ କରୁଛି। ଯେତେବେଳେ ଦେଶ ବିଭାଜିତ ହେଲା, ସିନ୍ଧୁ ପ୍ରଦେଶ ପୁରା ଚାଲିଗଲା, ସିନ୍ଧୁ ନଦୀ ଆମଠାରୁ ଚାଲିଗଲା, ଯାହା ପାଇଁ ଆମେ ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା କହୁଛେ, ପଞ୍ଜାବ ପ୍ରଦେଶ ଖଣ୍ଡି ଦେଇଗଲା, ବେଲୁଚିସ୍ତାନ ଚାଲିଗଲା, ସୀମା ପ୍ରାନ୍ତ ଚାଲିଗଲା। ସେତେବେଳେ ପାକିସ୍ତାନ ଆଉ ବାଂଲାଦେଶକୁ ଯଦି କାଳ୍ପନିକ ସୀମାରେଖା ଟାଣିବା, ସେତେବେଳେ ଏକ ଥିଲେ, ପାକିସ୍ତାନ ପଟରେ ପ୍ରାୟ 23% ହିନ୍ଦୁ ଏବଂ ଅନ୍ୟ ମାଇନୋରିଟି ମିଶିକି ଥିଲେ, ଆଜି ସେମାନଙ୍କ ସଂଖ୍ୟା 3%ରୁ ସାମାନ୍ୟ ଅଧିକ। ବାଂଲାଦେଶ ପଟରେ 28% ଥିଲେ, ଆଜି ସେମାନଙ୍କ ସଂଖ୍ୟା 7%ରୁ ଟିକେ ଅଧିକ। ଅନ୍ୟପକ୍ଷରେ ଭାରତରେ ମୁସଲମାନଙ୍କ ସଂଖ୍ୟା ଯଦି ଦେଖିବା, ସେତେବେଳେ 2.5 କୋଟିରୁ 3 କୋଟି ଥିଲେ, ଆଜି ପାଖାପାଖି 20 କୋଟି। ଏବେ ଏଇ ଦୁଇଟା ଡେମୋଗ୍ରାଫିକ ଉଦାହରଣ ମୁଁ ଦେଉଛି ଏଥିପାଇଁ ପ୍ରମାଣିତ କରିବା ପାଇଁ ଏହା ଯେ ଭାରତରେ ସାମ୍ପ୍ରଦାୟିକ ଉତ୍ପୀଡ଼ନ ନାହିଁ, ଧାର୍ମିକ ଉତ୍ପୀଡ଼ନ ନାହିଁ। କାମ୍ବା ଗୋଟେ ଅର୍ଦ୍ଧେ ଘଟଣା ଘଟିଲେ ମାନେ ପୃଥିବୀ କମ୍ପାନ୍ତି ଭାରତକୁ ବଦନାମ କରିବା ପାଇଁ, କିନ୍ତୁ ମାସିଭ୍ ମର୍ଡର, ଯେଉଁଦିନ ସ୍ୱାଧୀନତା ମିଳିଲା ସେଇଦିନ ଦେଶ ବିଭାଜିତ ହେଲା, ତା ପରଦିନକୁ ଟ୍ରେନ୍ରେ କଟା ମୁଣ୍ଡ ହାତ ସ୍ତନ ସବୁ ଆସିଲା ମା ଭଉଣୀମାନଙ୍କର ଭାଇମାନଙ୍କର, ସିନ୍ଧୁ ନଦୀର ଜଳ ଲାଲେ ଲାଲ ହେଇଗଲା, ଆଉ ଏ ଭୟାନକ ଦୃଶ୍ୟକୁ ଯେଉଁମାନେ ଦେଖିଛନ୍ତି, ପଢ଼ିଛନ୍ତି, ଜାଣିଛନ୍ତି, ସେମାନେ ତ ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟର ବିରୋଧ କରିପାରିବେନି। ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟ କାହା ପାଇଁ, ଯେ ଆମର ଭୁଲ ପାଇଁ, ଆମ ନେତାଙ୍କର ଭୁଲ ପାଇଁ, ଯେଉଁମାନେ ନିଜ ଦେଶରେ ବିଦେଶୀ ହେଇଗଲେ, ଯେଉଁମାନେ ଶରଣାର୍ଥୀ ହେଇଗଲେ, ଯେଉଁମାନେ ଅତ୍ୟାଚାରିତ ହେଲେ, ଉତ୍ପୀଡ଼ିତ ହେଲେ, ରାସ୍ତା କଡ଼ରେ ଯେଉଁ ମା ଭଉଣୀମାନଙ୍କୁ ବଳାତ୍କାର କରାଗଲା, ଯେଉଁମାନେ ଗର୍ଦ୍ଦନ କାଟି ଦିଆଗଲା, ସେମାନଙ୍କୁ କିଏ ନ୍ୟାୟ ଦେବ? ସେମାନଙ୍କର ଦୋଷ କ'ଣ ଥିଲା? ସେମାନେ ଗାଜର ମୂଳା ଭଳିଆ କତଲ ହେଲେ, ସଂଖ୍ୟା କମିଲା କେମିତି ଏତେ? କତଲ ହେଲେ, ବ୍ୟାପକ ହତ୍ୟା, ବ୍ୟାପକ ଧର୍ମାନ୍ତରଣ, ବ୍ୟାପକ ଅତ୍ୟାଚାର କାରଣରୁ ଦେଶ ଛାଡ଼ିବାକୁ ଯେଉଁମାନେ ବାଧ୍ୟ ହେଇଛନ୍ତି, ଏଇ ତିନିଟା ମୁଖ୍ୟ କାରଣରୁ ସେମାନଙ୍କ ସଂଖ୍ୟା ଭୟଙ୍କର ଭାବରେ କମିଗଲା, ଆଉ ଏଠି ସଂଖ୍ୟା ବଢ଼ିଲା। ତାପରେ ବି ଯିଏ କହୁଛି ଭାରତରେ ଧାର୍ମିକ ଉତ୍ପୀଡ଼ନ ହେଉଛି, ସେ ଇତିହାସକୁ ଜାଣିନି ବା ଜାଣିକି ଅସ୍ୱୀକାର କରୁଛି। ଭାରତ ହେଉଛି ପୃଥିବୀର ଦ୍ୱିତୀୟ ମୁସଲିମ ବହୁଳ ରାଷ୍ଟ୍ର। ଆମେ ହିନ୍ଦୁ ମୁସଲମାନ ବହୁ ବର୍ଷ ଧରିକି ଅଛୁ, ପ୍ରାୟତଃ ଭାରତରେ ଜିହାଦୀ ମୁସଲମାନଙ୍କ ସଂଖ୍ୟା କମ୍, ଅଧିକାଂଶ ରାଷ୍ଟ୍ରବାଦ। କିନ୍ତୁ ଯେଉଁମାନେ ଭାରତକୁ ପଳେଇ ଆସିଥିଲେ ଶରଣାର୍ଥୀ ଭାବରେ, ସେମାନଙ୍କୁ ବେଆଇନ ଅନୁପ୍ରବେଶକାରୀ କହିକିରି ଭାରତ ସରକାର ଦଣ୍ଡ ଦେବା ପୂର୍ବରୁ ତ ବିଚାର କରିବା କଥା, ଏମାନଙ୍କର ଦୋଷ କ'ଣ? ସୁତରାଂ ଏହିପରି କଥା ଗୋଟେ ଆଜି ନୁହେଁ, ବହୁ ଦିନରୁ ଚର୍ଚ୍ଚା ଚାଲିଛି। 2016 ମସିହାରେ ଏ ବିଷୟରେ ବିଚାର କରିକିରି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଆଉ ଖ୍ରୀଷ୍ଟିଆନ 6 ସଂଖ୍ୟାଲଘୁ ଗୋଷ୍ଠୀକୁ ଗୋଟେ ବିଶେଷ ସୁରକ୍ଷା ଦିଆଗଲା, ଯେମାନଙ୍କର ସମୟସୀମା ପୁରିଯାଇଥିଲେ ବି ଭିସାର ପାସପୋର୍ଟର, ଏମାନଙ୍କୁ ରହିବାକୁ ଅନୁମତି ଦିଆଯିବ, ଏମାନଙ୍କୁ କାରାଗାରକୁ ପଠାଯିବ ନାହିଁ। ଏହି କୋହଳ ନୀତି ଅବଲମ୍ବନ କରାଯାଇଥିଲା, ମୂଳ ଉଦ୍ଦେଶ୍ୟ ଥିଲା ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆଣିକିରି ତାଙ୍କୁ ପୁଣି ସେ ଅଧିକାର ଦିଆଯିବ, ନାଗରିକତାର ଅଧିକାର ଦିଆଯିବ। ଏହି ବିଲ୍ ବି ଲୋକସଭାରେ ପାସ୍ ହେଇଗଲା 2016 ମସିହାରେ।
ଲୋକସଭାରେ ପାସ୍ ହେବା ପରେ ତାକୁ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଗଲା ଏବଂ ରାଜ୍ୟସଭା ଏହି ସମୟରେ ପାର୍ଲାମେଣ୍ଟର ଅବଧି ସରିଗଲା ତେଣୁ ଏ ବିଲ୍ ଲାପ୍ସ ହେଇଗଲା ରାଜ୍ୟସଭାରେ ପାସ୍ ହେଇପାରିଲାନି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ରିପୋର୍ଟ ଗତ ଜାନୁଆରୀ ମାସରେ ଆସିଲା ଜାନୁଆରୀ 7 ତାରିଖରେ ଆସିଲା ଆଉ ଜାନୁଆରୀ 8 ତାରିଖରେ ଏ ବିଲ୍ ଏବେ ଆମେ ଦେଖିବା ଯେ ଏଇ ଏ ବିଲ୍ ଏଠି ଯେଉଁ ଆସିଲା ଗୋଟେ ଐତିହାସିକ ନିଷ୍ପତ୍ତି କାରଣ ଆମର ଭୁଲ ପାଇଁ ଯେଉଁମାନେ ନିର୍ଦ୍ଧମ ଅତ୍ୟାଚାର ହେଇ ଆସିଛନ୍ତି ସେମାନଙ୍କୁ ନ୍ୟାୟ ଦେବା ଅଧିକାର ଦେବା ମହାତ୍ମା ଗାନ୍ଧୀ ନିଜେ କହିଥିଲେ ରେକର୍ଡେଡ୍ ହିଷ୍ଟ୍ରି ଅଛି ମହାତ୍ମା ଗାନ୍ଧୀ କହିଥିଲେ ଯେ ହିନ୍ଦୁ ଶିଖ ଯେଉଁମାନେ ପାକିସ୍ତାନରେ ଅତ୍ୟାଚାର ହେଉଛନ୍ତି ଧାର୍ମିକ ଉତ୍ପୀଡ଼ନର ଶିକାର ହେଉଛନ୍ତି ସେମାନେ ଭାରତକୁ ପଳେଇ ଆସିଲେ ଭାରତ ସରକାର ସେମାନଙ୍କୁ ନାଗରିକତା ସହିତ ଚାକିରି ଦେବା ଉଚିତ ମହାତ୍ମା ଗାନ୍ଧୀଙ୍କ ନାଁରେ ଭୋଟ୍ ମାଗୁଥିବା ଲୋକମାନଙ୍କୁ ମୋର ନମ୍ର ନିବେଦନ କେବଳ ତାଙ୍କ ନାଁରେ ଭୋଟ୍ ମାଗନ୍ତୁନି ତାଙ୍କୁ ଗୋଟେ ଟ୍ରେଡ୍ ମାର୍କ କରିକି ରଖନ୍ତୁନି ଗାନ୍ଧୀ ସତରେ ଶ୍ରଦ୍ଧା କରୁଛନ୍ତି ଗାନ୍ଧୀଙ୍କ ଅନ୍ତରାତ୍ମାର ଯେଉଁ ବାଣୀ ତାକୁ ବି କାର୍ଯ୍ୟତଃ ପରିଣତ କରନ୍ତୁ ଏବେ ପ୍ରଶ୍ନ ଉଠୁଛି ମୁସଲମାନମାନଙ୍କୁ ଏଥିରୁ କାହିଁ ବାଦ ଦିଆଯିବ ପ୍ରଥମ କଥା ମୁଁ କହିଦିଏ ଭାରତୀୟ ନାଗରିକ ଯେଉଁମାନେ ଅଛନ୍ତି ହିନ୍ଦୁ ମୁସଲମାନ ବୌଦ୍ଧ ଶିଖ ଖ୍ରୀଷ୍ଟିଆନ ପାରସି କାହାରି କିଛି ଅସୁବିଧା ନାହିଁ କାହାରି ନାଗରିକତା ଛଡ଼ାଇ ନିଆଯିବ ନାହିଁ ଏପରି ଯେମାନେ କହୁଛନ୍ତି ଯେ ତୁମକୁ ପ୍ରମାଣପତ୍ର ଦେଖିବାକୁ ପଡ଼ିବ ତୁମେ ତୁମର 14 ବର୍ଷର ପ୍ରମାଣ ନ ଦେଖିପାରିଲେ ଦେଶରୁ ବିତାଡ଼ନ କରିଦିଆଯିବ ସେମାନେ ଜାଣି ଶୁଣିକିରି ବଦମାସି କରୁଛନ୍ତି ଲୋକଙ୍କୁ ଦିଗ୍ଭ୍ରମିତ କରୁଛନ୍ତି ସେମାନେ ନିଆଁରେ ଖେଳୁଛନ୍ତି ଲୋକମାନେ ପୋଡ଼ାଜଳା ହେଇକି ମରନ୍ତୁ କିନ୍ତୁ ତାଙ୍କ ଭୋଟ୍ ବ୍ୟାଙ୍କ ସୁରକ୍ଷିତ ରହୁ ଦେଶ ସମାପ୍ତ ହେଇଯାଉ ସାରା ବିଶ୍ୱରେ ଭାରତବର୍ଷର ବଦନାମ ହଉ ଏଇ ଚେଷ୍ଟା ସେମାନେ କରୁଛନ୍ତି ଭାରତର ପାଣି ପବନରେ ବଢ଼ିକିରି ୟାଠୁ ବଡ଼ ଅପରାଧ କ'ଣ ଥାଇପାରେ ଅବଶ୍ୟ ଭାରତବର୍ଷର ଇତିହାସରେ ଏପରି ବହୁ ଦୃଷ୍ଟାନ୍ତ ଅଛି ଏଠି ମହାରଣା ପ୍ରତାପଙ୍କୁ ମାନସିଂହ ଆଉ ତାଙ୍କ ଭାଇ ଶକ୍ତ ସିଂହ ଯଦି ଆକବର ସେନାରେ ରହିକରି ଏପରି ଦୁଷ୍କର୍ମ ନ କରିଥାନ୍ତେ ତାହେଲେ ଆକବର ବି ପରାସ୍ତ କରିପାରିନଥାନ୍ତା ଛତ୍ରପତି ଶିବାଜୀ ସାହସ ଖାଁ ଅଫଜଲ ଖାଁ ଲକ୍ଷ ଲକ୍ଷ ମୋଗଲ ସୈନିକକୁ ମାରିଦେଲେ କିନ୍ତୁ ଗୋଟେ ରାଜା ଜୟସିଂହ ହିନ୍ଦୁ ରାଜା ସେ ଛଳ ପ୍ରପଞ୍ଚ ଦ୍ୱାରା ତାକୁ ବନ୍ଦୀ କରି ନେଲା ଜଣେ ରାଜା ଅମ୍ଭି ଥିଲେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡରକୁ 2 ଲକ୍ଷ ଗୋରୁ କାଟି ଖାଇବାକୁ ଦେଇକରି ତାଙ୍କ ପଡ଼ିଶା ରାଜ୍ୟ ପୌରସ ରାଜାକୁ ମାରିବା ପାଇଁ ତାଙ୍କ ସେନାକୁ ନିମନ୍ତ୍ରଣ କରିପାରିଥିଲେ ଏପରି ବହୁ ଦୃଷ୍ଟାନ୍ତ ଅଛି ପୃଥ୍ୱୀରାଜକୁ ମାରିବା ପାଇଁ ତାଙ୍କରି ସମ୍ପର୍କୀୟ ତାଙ୍କ ଶ୍ୱଶୁର ଜୟଚନ୍ଦ୍ର ଅହଙ୍କାର କାରଣରୁ ମହମ୍ମଦ ଗୁରୁଙ୍କୁ ସବୁ ପ୍ରକାର ସହାୟତା କରିଥିଲେ ଆଉ ବାରମ୍ବାର ମହମ୍ମଦ ଗୁରୁଙ୍କୁ ପରାସ୍ତ କରିଥିବା ବୀର ପୃଥ୍ୱୀରାଜକୁ ହତ୍ୟା କରିକି ତାଙ୍କ ଆତ୍ମା ଶାନ୍ତି ପାଇଲା ବୋଧେ ଏପରି ବହୁ ଦୃଷ୍ଟାନ୍ତ ଅଛି ଠିକ୍ ସେମିତି ଆଜି ବି ଏପରି ଲୋକଙ୍କର ଅଭାବ ନାହିଁ ଯେଉଁମାନେ ଭାରତ ବିରୁଦ୍ଧରେ ବିଦେଶୀ ତାକତକୁ ବି ସହାୟତା କରିପାରନ୍ତି ଏବଂ ଇଏ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଆଉ ଏମାନେ ସମସ୍ତେ ମିଶିଯାଇଛନ୍ତି ତେବେ ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରାଇବାର ଦାୟିତ୍ୱ ଆମ ସମସ୍ତଙ୍କର ସରକାର ମିଡ଼ିଆ ସମାଜ ତାଙ୍କର ସମସ୍ତଙ୍କର ଦାୟିତ୍ୱ ଗୋଟିଏ ଭ୍ରମ ତିଆରି କରାଯାଉଛି ଯେ ଏଇ ଅଧିକାର ଦ୍ୱାରା ଭାରତୀୟ ନାଗରିକଙ୍କର ନାଗରିକତା ଅଧିକାର ଛିନ୍ନ କରିନିଆଯିବ ମୁସଲମାନମାନଙ୍କୁ ଅଲଗା କରିଦିଆଯିବ 2 ସମ୍ପ୍ରଦାୟ କରିଦିଆଯିବ ହିନ୍ଦୁ ମୁସଲିମ ଭିତରେ ଦେଶ ଭାଗଭାଗ ହେଇଯିବ ଇଏ ବିଲକୁଲ ଗଲତ ଭୟଙ୍କର ମିଥ୍ୟା କେବଳ ଏଥିରେ ଭାରତର ଯେଉଁମାନେ ନାଗରିକ ସମସ୍ତଙ୍କର ଅଧିକାର ଅଛି ସୁରକ୍ଷିତ ରହିବ ଯେଉଁମାନେ ଏହି ଦେଶମାନଙ୍କୁ ଉତ୍ପୀଡ଼ି ଦେଇକି ଆସିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ମୁସଲମାନଙ୍କୁ କାହିଁକି ଏଠି ବାଦ ଦିଆଗଲା ଇଏ କେବଳ ସଂଖ୍ୟା ଲୋକଙ୍କ ପାଇଁ ସୁରକ୍ଷା ଅଛି ମନେ କରନ୍ତୁ ଏସ୍ଟିଏସ୍ସିଙ୍କ ପାଇଁ ଗୋଟେ ବିଶେଷ ପ୍ରାବଧାନ ଅଛି ଜଣକ ବ୍ରାହ୍ମଣଙ୍କୁ କାହିଁ ମିଳିଲାନି ସେଟା ତ ଏସ୍ଟିଏସ୍ସିଙ୍କ ପାଇଁ ଇତିହାସ କ୍ଲାସ୍ରେ ଅଙ୍କ କେମିତି ପଢ଼ାଯିବ ଠିକ୍ ସେମିତି ଯାହା ସଂଖ୍ୟା ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ଭାରତରେ ଅଛି ତାକୁ ସଂଖ୍ୟାଗରିଷ୍ଠ ଲୋକ ପାଇବେ କି ପାଉନାହାନ୍ତି ତାଙ୍କ ସ୍କୁଲ କଲେଜ ପାଇଁ ଯେଉଁ ବ୍ୟବସ୍ଥା ଅଛି ଜେନେରାଲ ସ୍କୁଲ କଲେଜ ପାଇଁ ସେ ବ୍ୟବସ୍ଥା ନାହିଁ ଠିକ୍ ସେମିତି ଏହା ସଂଖ୍ୟାଲଘୁ ପାଇଁ ଏବଂ ମୁସଲମାନ ପାକିସ୍ତାନ ବାଂଲାଦେଶ ଆଫଗାନିସ୍ତାନରେ ସଂଖ୍ୟାଲଘୁ ନୁହନ୍ତି ସେମାନେ ସଂଖ୍ୟାଗରିଷ୍ଠ ଦ୍ୱିତୀୟ କଥା ହେଲା ସେମାନେ ଧର୍ମ ଭିତ୍ତିରେ ସମ୍ପ୍ରଦାୟ ଭିତରେ ସେ ରାଷ୍ଟ୍ରକୁ ଦାବି କରିକି ନେଇଛନ୍ତି ଆମଠୁ ଭାରତରୁ ଅଲଗା କରିକି ନେଇଛନ୍ତି ସୁତରାଂ ତାଙ୍କ ଦ୍ୱାରା କୌଣସି ଜଷ୍ଟିଫିକେସନ ଦେଖାଯାଇପାରୁ ନାହିଁ ତୃତୀୟ କଥା ହେଉଛି ଭାରତବର୍ଷରେ ଏ ରୋହିଙ୍ଗିଆ କୁହନ୍ତୁ ବା ଅନ୍ୟାନ୍ୟ ପାକିସ୍ତାନୀ ମୁସଲମାନ ଆସିଛନ୍ତି ତାଙ୍କ ଭିତରେ ଅନେକ ଆତଙ୍କବାଦୀ ଆସିଛନ୍ତି ଧରା ପଡ଼ିଛନ୍ତି ଅନେକ ଗୁପ୍ତଚର ବୃତ୍ତି କରୁଛନ୍ତି ସୁତରାଂ ସେପରି ରିସ୍କା ନିଏ ଯେ ଭାରତ ଗୋଟେ ଧର୍ମଶାଳା ନୁହେଁ ଯେ ପୃଥିବୀ ସାରାର ଯେତେ ଲୋକ ଅଛନ୍ତି ଆଣିବ କିନ୍ତୁ ପୃଥିବୀ ସାରାର ଅତ୍ୟାଚାରିତ ନିପୀଡ଼ିତ ବିଭିନ୍ନ ଧର୍ମର ଲୋକମାନଙ୍କୁ ପାର୍ସୀ ୟୁଦୀ ଖ୍ରୀଷ୍ଟିଆନ ସମସ୍ତଙ୍କୁ ଭାରତ ଆଶ୍ରୟ ଦେଇଛି ସ୍ୱାମୀ ବିବେକାନନ୍ଦ ତାଙ୍କ ଚିକାଗୋ ଭାଷଣର ପ୍ରଥମ ଦିନରେ କହିଥିଲେ ଆଇ ଆମ୍ ପ୍ରାଉଡ୍ ଟୁ ବିଲଙ୍ଗ୍ ଟୁ ଏ ନେସନ୍ ହୁଇଚ୍ ଇଜ୍ ସେଲ୍ଟେଡ୍ ଦି ପର୍ସିକ୍ୟୁଟେଡ୍ ଦ ରିଫ୍ୟୁଜିସ୍ ଅଫ୍ ଅଲ୍ ଦି ନେସନ୍ସ ଆଣ୍ଡ ଅଲ୍ ଦି ରିଲିଜିଅନ୍ସ ଅଫ୍ ଦି ଅର୍ଥ ଇଏ ଇତିହାସ ପ୍ରମାଣ କରୁଛି ସୁତରାଂ ଏଠି ଏହିପରି ଭ୍ରମ ତିଆରି କରିକିରି ଯେଉଁମାନେ ପାକିସ୍ତାନ ବାଂଲାଦେଶରୁ ଆସିଥିବା ଅନୁପ୍ରବେଶକାରୀ ଯେଉଁମାନଙ୍କ ଭିତରେ ଅନେକ ଆତଙ୍କବାଦୀ ବି ଅଛନ୍ତି ତାଙ୍କୁ ବଳ ଦେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ତ ଦେଶଭକ୍ତ କୁହାଯାଇ ପାରିବ ନାହିଁ କେଉଁ ସ୍ୱାର୍ଥରେ ସେମାନେ ଏପରି କାମ କରୁଛନ୍ତି ଯେଉଁମାନଙ୍କୁ ଦେଶର ସ୍ୱାର୍ଥ ଠାରୁ ନିଜର ପାର୍ଟିର ନିହିତ ସ୍ୱାର୍ଥ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ସେହିପରି ଲୋକମାନେ ଏସବୁ କାମ କରୁଛନ୍ତି ଏବଂ
ସେଥିପାଇଁ ବ୍ୟାପକ ଜନଚେତନା ଜାଗରଣ କରିବା ପାଇଁ ଆମ ଦଳ ତରଫରୁ ନିଷ୍ପତ୍ତି କରାଯାଇଛି। ଭିନ୍ନ ଭିନ୍ନ ରାଜ୍ୟକୁ ସବୁ ନେତାମାନେ ଯାଉଛନ୍ତି ଏବଂ ସବୁ ଜାଗାରେ ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ପ୍ରେସ୍ କନ୍ଫରେନ୍ସ ହେଉଛି ଆଉ ବଡ଼ ବଡ଼ ସମାବେଶ ବି ହେଉଛି। ବାଲେଶ୍ୱର ବି ସେପରେ ହେବ, ଓଡ଼ିଶା ସାରା ହେବ। ଆଜି ବି ଅନ୍ୟ ଦୁଇ ଜଣ ମନ୍ତ୍ରୀ ଆସିଛନ୍ତି, ଭିନ୍ନ ଭିନ୍ନ ଜାଗାକୁ ଯାଇଛନ୍ତି। ଏପରି କାର୍ଯ୍ୟକ୍ରମମାନ ଚାଲୁଛି ଏବଂ ମୁଁ ଆଶା କରିବି କି ଆପଣମାନେ ବି ଏସବୁ ବିଷୟରେ ବ୍ୟାପକ ଜନଚେତନା ଜାଗରଣ କରନ୍ତୁ। ଆପଣମାନଙ୍କ ଗଣମାଧ୍ୟମ ଦେଶରେ ଏପରି ଗୋଟେ ସଙ୍କଟ ସମୟରେ ଏପରି କଥା ସମସ୍ତଙ୍କ ବିଷୟରେ ସଚେତନ କରାଯାଉ। ଏଥିରେ କୌଣସି ନାଗରିକର କୌଣସି କ୍ଷତି ନାହିଁ ଏବଂ ଯେଉଁ ସଂଖ୍ୟାଲଘୁମାନେ ଉତ୍ପୀଡ଼ିତ ହୋଇଛନ୍ତି, ଧାର୍ମିକ ଉତ୍ପୀଡ଼ନ ଶିକାର କରିଛନ୍ତି, ସେମାନଙ୍କୁ କରାଯାଉଛି। କେବଳ ତିନୋଟି ଦେଶ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଯେଉଁଗୁଡ଼ିକ ଅତୀତରେ ଭାରତର ଅଙ୍ଗ ଥିଲା ସେଇ ଜାଗାରେ ଆମେ ଏପରି କାମ କରୁଛୁ। ମନେକର ଆପଣ ଗୋଟେ ଝିଅ ବାପ ଘରୁ ଶାଶୁ ଘରୁ ଗଲା, ଶାଶୁ ଘରେ ସେ ଉତ୍ପୀଡ଼ିତ ହେଲା ବାପ ଘରକୁ ଆସିବ, ବାପ ଘର ଯଦି ପିଟି ଗୋଡ଼େଇବେ କେମିତି ହେବ ସେଠୁ। ସୁତରାଂ ଏଟା ଆମର ନୈତିକ ଦାୟିତ୍ୱ, ଆମର ପାପ କାରଣରୁ ହିମାଳୟନ ବ୍ଲେଣ୍ଡର କମିଟେଡ୍ ବାଇ କଂଗ୍ରେସ ଦେଶ ବିଭାଜନ। ସେମାନେ ଯଦି ଅତ୍ୟାଚାର ହେଉଛନ୍ତି ତାଙ୍କୁ ସୁରକ୍ଷା ଦେବା, ସମ୍ମାନପୂର୍ବକ ବଞ୍ଚିବାକୁ ଅଧିକାର ଦେବା, ଏହା ଆମର ଦାୟିତ୍ୱ। ଏହି କାମ କରିବା ପାଇଁ 70 ବର୍ଷ ଧରିକି କେହି ସାହସ କରିପାରୁନଥିଲେ, ନରେନ୍ଦ୍ର ମୋଦି, ଅମିତ ଶାହ ସାହସ ପୋଷଣ କରିଛନ୍ତି। ତେଣୁ ତାଙ୍କୁ କୃତଜ୍ଞତା ଜଣାଇବା କଥା, ସମ୍ବର୍ଦ୍ଧନା କରିବା କଥା। ଦେଶ ସାରା ଯେଉଁମାନେ ଏପରି କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯିବ। ଦେଶରେ ସମ୍ବିଧାନକୁ ନେଇକି ଖେଳିବାକୁ କାହାକୁ ଅନୁମତି ଦିଆଯିବ ନାହିଁ, ଆଇନ ଶୃଙ୍ଖଳାକୁ ନେଇ ଖେଳିବାକୁ କାହାକୁ ଅନୁମତି ଦିଆଯିବ ନାହିଁ। ଅତ୍ୟନ୍ତ ଦୃଢ଼ତା ପୂର୍ବକ ଆମ ସରକାର ଏହାକୁ ସାମ୍ନା କରିବେ ଏବଂ ଦେଶବାସୀଙ୍କ ଭିତରେ କୌଣସି ଭ୍ରମ ସୃଷ୍ଟି ନ ହେଉ, ସେମାନେ ପ୍ରକୃତ ସତ୍ୟ କ'ଣ ଜାଣନ୍ତୁ ଏବଂ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ବ୍ୟାପକ ଜନଚେତନା ଜାଗରଣ କରିବାକୁ ଲାଗନ୍ତୁ। ଏତିକି ମୋର ଭାଷଣକୁ ସମାପ୍ତ କରୁଛି। ଆପଣଙ୍କର ଯଦି କିଛି ପ୍ରଶ୍ନ ଥିବ ଆପଣମାନେ କରିପାରିବେ।